ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଫାଡ଼ୁ କିଚେନ୍କୁ। ଆଜି ଆମ କିଚେନ୍ରେ ଆମେ ବନେଇଛୁ ମୋର ଫେଭରେଟ୍ ରେସିପି, ମସଲା ମାଛ ବା ମସଲା ତାୱା ଫିସ୍। ଆଜିର ଏଇ ମାଛ ରେସିପି ସହିତ ମୋ ଛୋଟବେଳର ଗୋଟେ ଇଣ୍ଟରେଷ୍ଟିଂ କଥାଟେ ଆପଣଙ୍କ ସହିତ ସେୟାର କରିବି। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଉ ଏ ମସଲା ମାଛ ତିଆରି କରିବା ପାଇଁ ଆମକୁ ଦରକାର ମସଲା ଆଉ ମାଛ। Oh my God! Wow! ଆଉ ଏଇ ମସଲା ତିଆରି କରିବା ପାଇଁ ମୁଁ ନେଇଛି ରସୁଣ, ସୋରିଷ, ଜିରା ଆଉ ଦୁଇଟି ଶୁଖିଲା ଲଙ୍କା। ତା ସହିତ ମୁଁ ଏଠି ମାଛକୁ ଧୋଇକି ରଖିଛି। ଏବେ ସେଥିରେ ଆମେ ମସଲାକୁ ଆଡ଼୍ କରିନେବା। ତା ସହିତ ଆଡ଼୍ କରିନେବା 1 ଚାମଚ ହଳଦୀ ଆଉ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ଆଉ ତା ସହିତ ମୁଁ ଏବେ ମସଲା ପାଣିକି ମଧ୍ୟ କିଛି ଆଡ଼୍ କରିନେଲି। ଆଉ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଧ୍ୟାନ ରଖିବେ, ଯେତେବେଳେ ଏଥିରେ ଲୁଣ ଆଡ଼୍ କରିବେ, ଲୁଣର ପରିମାଣ ଯେମିତି କମ୍ କିମ୍ବା ଅଧିକ ନ ହୋଇଯାଏ। ଏବେ ଏସବୁ ଗୋଳେଇ ମୁଁ ଫ୍ରିଜରେ ରଖିନେବି। ମିନିମମ୍ ଆପଣ ଅଧଘଣ୍ଟା ଫ୍ରିଜରେ ଯଦି ରଖିଦେବେ ଆଉ ଖାଇଲା ବେଳେ ମାଛଟି ସୁନ୍ଦର କୋଲା କୋଲା ହେଇ ଛାଡ଼ିଯିବ। ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ କରିପାରିବେ। ମୁଁ କିନ୍ତୁ ଗୋଟେ ଘଣ୍ଟା ଲାଗି ଫ୍ରିଜରେ ରଖି ନେଇଥିଲି। ଚାଲନ୍ତୁ, ଏବେ ମାଛକୁ ଭାଜି ନେବା। ପ୍ରଥମେ ଗୋଟେ କଢ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି। ଏଠି ମୁଁ ରିଫାଇନ୍ ତେଲ ବ୍ୟବହାର କରିଛି। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି କଢ଼େଇ ବ୍ୟବହାର କରିଛି। ଆପଣ ଚାହିଁଲେ ତାୱା ମଧ୍ୟ ବ୍ୟବହାର କରିପାରିବେ। ଫ୍ଲାଟ୍ ତାୱାରେ ବି ମାଛ ଭଲ ହେଇପାରିବ, କିନ୍ତୁ କଢ଼େଇରେ ମାଛଟା ବହୁତ ସୁନ୍ଦର ଭାବରେ ଭାଜି ହେଇପାରିବ। ମନେ ରଖନ୍ତୁ, ମାଛକୁ ଭାଜିବା ପୂର୍ବରୁ ତେଲକୁ ଭଲ ଭାବରେ ଫୁଲ୍ ଆଞ୍ଚରେ ଗରମ କରିନେଇଥିବେ, ନହେଲେ ମସଲା କଢ଼େଇରେ ଲାଗିଯିବ, ମାଛଟା ଠିକ୍ରେ ଓଲଟେଇ ହେବ ନାହିଁ। କିନ୍ତୁ ମାଛକୁ ପକାଇବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଆଉ ମିଡ଼ିୟମ୍ ଭିତରେ ସେଟ୍ କରିନେବେ। ମାଛକୁ ପ୍ରଥମେ ଆମେ 1ରୁ 2 ମିନିଟ୍ ଏମିତି ଭାଜି ସାରିଲା ପରେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, କେତେ ଭଲ ଭାବରେ ଉଠି ଯାଉଛି। ଯଦି ଆପଣ ତେଲ ଠିକ୍ରେ ଗରମ କରିଥିବେ, ତାହେଲେ ମାଛ ଜମା ବି ତଳେ ଲାଗିବନି, ଭଲସେ ଓଲଟିଯିବ। ଏବେ ମାଛର ଆର ପଟଟାକୁ ମଧ୍ୟ କରିନେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ସବୁବେଳେ ମିଡ଼ିୟମରୁ ଲୋ ଭିତରେ ହିଁ ସେଟ୍ କରି ରଖିବେ, କାହିଁକିନା ମାଛର ଭିତରଟା ଭଲ ଭାବରେ ସିଝିବା ଦରକାର। ଏଇଭଳି ଆମେ 2 ମିନିଟ୍ ଲେଖା ବୋଥ୍ ସାଇଡ଼୍କୁ ପ୍ରଥମେ ଭାଜି ନେବା। ତାପରେ ଆଉ 2-3 ମିନିଟ୍ ମଧ୍ୟ ଏଇଭଳି ଆମେ ଲୋ ଫ୍ଲେମ୍ରେ ଆମେ କିଛି ସମୟ ରଖିନେବା। ମୁଁ କହିଥିଲି ଆପଣଙ୍କୁ ମୋର ଗୋଟେ ଛୋଟବେଳର କଥାଟେ ସେୟାର କରିବି। ମାଛ ଭାଜି ହେଲା ଭିତରେ ଚାଲନ୍ତୁ, ସେ କଥାଟି ମୁଁ ଆପଣଙ୍କ ସହିତ ସେୟାର କରିନେଉଛି। ଏମିତି ମସଲା ମାଛ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଯେତେବେଳେ ମମି ମୋର ଏମିତି ମସଲା ମାଛ କରନ୍ତି, ମୁଁ ସବୁଠୁ ଅଧିକ ଖାଏ। ମୁଁ ଯଦି କହିବି ଏଇଟା ମୋ ମମିଙ୍କ ରେସିପି, ତାହେଲେ ଜମା ବି ଭୁଲ ହେବନି। ଆମ ଘରେ ପ୍ରାୟ ଏମିତି ମସଲା ମାଛ କରାଯାଏ। ଭାତ, ଡାଲି ଆଉ ମସଲା ମାଛ ଟିକେ ଏମିତି ହେଲେ ମୋ ପାଇଁ ବହୁତ କିଛି, ମୋର ଆଉ କିଛି ଦରକାର ପଡ଼େନି। ଆଜି ବି ମୋର ମନେ ଅଛି, ମୁଁ ସେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି। ମୋର ସ୍କୁଲ ନାଁ ଥିଲା ନୂଆ ବଜାର ହାଇସ୍କୁଲ। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ଆମ କ୍ଲାସ୍ ହୁଏ। ପ୍ରଥମେ ଚାରିଟା ପିରିୟଡ଼, ତାପରେ ରିସେସ୍, ତାପରେ ତିନିଟା ପିରିୟଡ଼। ସେଥିଲାଗି ମୁଁ ସକାଳେ ଗରମ ଭାତ ଖାଇକି ସ୍କୁଲ ପଳେଇଯାଏ। କାଳେ ଭୋକ ଲାଗିବ, ସେଥିଲାଗି ମମି ସବୁଦିନ ପ୍ରାୟ ଟିଫିନ୍ ଦେଇ ଦିଅନ୍ତି। ଆଉ ଯେଉଁଦିନ ଏମିତି ମସଲା ମାଛ ହେଇଥିବ, ସେଦିନ ରୁଟି ସାଙ୍ଗରେ 2 ଖଣ୍ଡ ପେଟି ପିସ୍ ମୋ ଟିଫିନରେ ଥିବ। ଆଉ ସେଦିନ ମୁଁ ଭାରି ଖୁସି। ଫାର୍ଷ୍ଟ ପିରିୟଡ଼ଟା ଷ୍ଟାର୍ଟ ହେବା ସହିତ ମୋ ଭୋକ ବି ଷ୍ଟାର୍ଟ ହେଇଯାଏ। ଆଉ ସେକେଣ୍ଡ ପିରିୟଡ଼ ଆରମ୍ଭ ପୂର୍ବରୁ ମୋ ଟିଫିନଟା ଖୋଲା ହେଇଯାଇଥାଏ। ଆଉ ସାର୍ ପଢ଼େଇବା ଆରମ୍ଭ କରିବା ସହିତ ମୋ ଖାଇବା ବି ଆରମ୍ଭ ହେଇଯାଏ। ଆଉ ସେକେଣ୍ଡ ପିରିୟଡ଼ ସରୁ ସରୁ ମୋ ଟିଫିନ୍ ପୁରା ଖାଲି। ମୁଁ ଏମିତି ବହୁତ ଥର କରିଛି, କିନ୍ତୁ କେବେ ବି ଧରା ପଡ଼ିନି। କିନ୍ତୁ ଯଦି ଧରା ପଡ଼ିଥାନ୍ତି, ତାହେଲେ ଷ୍ଟୋରିଟା ଆଉ ଟିକେ ବୋଧେ ଇଣ୍ଟରେଷ୍ଟିଂ ହେଇଥାନ୍ତା, ନା କ'ଣ ଆପଣ କହୁଛନ୍ତି? ମୋର ଏଇ ଛୋଟବେଳ କଥାଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଏହା ଭିତରେ ଦେଖନ୍ତୁ, ଆମ ମାଛ ବର୍ତ୍ତମାନ ଭାଜି ରେଡ଼ି ହେଇସାରିଛି। ଏବେ ତାକୁ କାଢ଼ି ନେବା। ଆଉ ଯଦି ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ କଥା ହେବା ଆଉ ଗୋଟେ ରେସିପି ଆଉ ମୋ ଜୀବନର ଏମିତି କିଛି ଅଭୁଲା ସ୍ମୃତି ସହିତ। ଏ ଗେଲୁ, ଏ ପଖାଳରେ ଟିକେ ଦହି ପକେଇକି ଆଣିବ ଆଉ ଗୋଟେ କଞ୍ଚା ଲଙ୍କା ଆଣିବ, ଟିକେ ଚକୁଟି ଦେବା, ବାସ୍ନାଟା ଯେମିତି ବଢ଼ିଆ କିନା ହବ।